ସାରା ବିଶ୍ୱରେ ଆଜି 100% ଖ୍ରୀଷ୍ଟିଆନ ପରିବାରମାନଙ୍କ ମଧ୍ୟରୁ 95% ଖ୍ରୀଷ୍ଟିଆନ ଫ୍ୟାମିଲିଙ୍କର ଅବସ୍ଥା ଏପରି ଅଛି। ୟୁ ନୋ ଆଉ ବର୍ତ୍ତମାନ ସମୟ ମଧ୍ୟରେ ଶୈତାନ ଏହି ପ୍ରକାର ପରିବାରମାନଙ୍କୁ ନଷ୍ଟ କରୁଅଛି କାରଣ ପ୍ରାର୍ଥନା ଏବଂ ପ୍ରଭୁ ବିଷୟକ ଭୟ ଅଭାବରୁ। ଆମେ ସମସ୍ତେ ଜାଣିଛୁ ଆଉ କର୍ନେଲିୟଙ୍କ ପରିବାର ବିଷୟରେ ସେମାନେ ଗୋଟେ ଆଦର୍ଶ ଅଟନ୍ତି ସମସ୍ତଙ୍କ ପାଇଁ। ଆଉ ସେ ସପରିବାରରେ କ'ଣ କରୁଥିଲେ? ପରମେଶ୍ୱରଙ୍କୁ ଭୟ କରୁଥିଲେ। ପ୍ରାର୍ଥନା କରିବା ବ୍ୟକ୍ତି ଥିଲେ। ଆଜି ଯଦି ଏ ବିଷୟରେ ଚିନ୍ତା କରିବା ଆମେ ସମସ୍ତେ ଦାବି କରୁ we are a Christian and we belongs to this church and that church। ଆଉ ଏତେ ବର୍ଷ ହେଲା ମୁଁ ପ୍ରଭୁରେ ବିଶ୍ୱାସ କରି ଆସୁଅଛି, କିନ୍ତୁ ଆଜି ଆମ ପରିବାରକୁ ଆମେ ଦେଖିବା ପ୍ରାର୍ଥନାର ଅଭାବ ଅଛି, ପ୍ରଭୁ ବିଷୟକ ଭୟର ଅଭାବ ଅଛି, ଯଦ୍ୱାରା ଆଜି ଆମମାନଙ୍କର ପରିବାରଙ୍କର ଅବସ୍ଥା ଏମିତି ଅଛି। ଆମେ ଯଦି ଆଇବଙ୍କୁ ଚିନ୍ତା କରିବା ସେ କେମିତି ତାଙ୍କ ପରିବାର ବିଷୟରେ ଚିନ୍ତା କରୁଥିଲେ ତାଙ୍କ ପୁତ୍ର ସନ୍ତାନମାନଙ୍କ ପାଇଁ। ଆଉ ଯେତେବେଳେ ସେମାନେ ଭୋଜ ପ୍ରସ୍ତୁତ କଲେ ଆଉ ସେ ଭାବିଲେ ମାନେ ପାପ କରିଥିବେ ବୋଧେ, ଆଉ ସେମାନଙ୍କୁ ପ୍ରଭାତରେ ଡାକି ସେ ପ୍ରତ୍ୟେକ ଦିନ ପ୍ରଭାତରେ ସୂଚି କରୁଥିଲେ, ପବିତ୍ର କରୁଥିଲେ। ଖ୍ରୀଷ୍ଟରେ ମୋର ପ୍ରତ୍ୟେକ ପ୍ରିୟ ଭାଇ ଏବଂ ଭଉଣୀମାନେ ଆଉ ସମସ୍ତ ପିତାମାତା, ବିଶେଷ କରି ଆପଣମାନଙ୍କୁ ଯେଉଁ ସନ୍ତାନ ସନ୍ତତି ଦିଆଯାଇଅଛି ସେମାନଙ୍କୁ ଉତ୍ତମ ରାସ୍ତାରେ କଢ଼େଇ ନେବା, ସେମାନଙ୍କୁ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର ମଧ୍ୟ। ତ ଆଜି ଆମେ ସମସ୍ତେ ଏ ବିଷୟରେ ସଚେତନ ହେବା ଆମମାନଙ୍କର ପରିବାର କେମିତି ଅଛି। ଆପଣମାନେ ଦେଖୁଥିବେ ଏଇ ଯେଉଁ କୁଡ଼ିଆ ତଳେ ମୁଁ ବସିଅଛି, କିଛି ମାସ ପୂର୍ବରୁ ଏହା ନିର୍ମାଣ କରାଯାଇଥିଲା ଆଉ ଉତ୍ତମ ଥିଲା, କିନ୍ତୁ ବର୍ତ୍ତମାନ ତାର ଅବସ୍ଥା ଦେଖନ୍ତୁ ଆଉ ଏହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ପାଇଁ ଯାଉଅଛି। ଠିକ୍ ସେଇ ପ୍ରକାର ଆମମାନଙ୍କର ଜୀବନକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଢ଼ିଛନ୍ତି, ଆମମାନଙ୍କ ପରିବାରକୁ, ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ପାପରୁ ଉଦ୍ଧାର କଲେ। କିନ୍ତୁ ଆଜି ଶୈତାନ ଆମମାନଙ୍କର ପରିବାରକୁ ଏମିତି ଅବସ୍ଥା କରୁଅଛି ଆଉ ଆମମାନଙ୍କର ପରିବାର ଆଗକୁ ବିନଷ୍ଟ ହେବା ପାଇଁ ଯାଉଅଛି। ଯଦି ଆଜି ଆମମାନଙ୍କର ପରିବାର ବିଷୟରେ ଆମେ ଚିନ୍ତା କରିବା ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ଆଉ କେଇଟା ମାସ କି ଏଇଟା ବର୍ଷ ପୂର୍ବେ ସମ୍ପୂର୍ଣ୍ଣ ଭାବରେ ବିନାଶ ହେବ। କିନ୍ତୁ ଏବେ ମଧ୍ୟ ଆପଣମାନଙ୍କୁ ମୋତେ ଆମ ସମସ୍ତଙ୍କୁ ଗୋଟେ ଚାନ୍ସ ଅଛି, ଅପରଚ୍ୟୁନିଟି ଅଛି କି ଆମମାନେ ପ୍ରଭୁଙ୍କର ସହାୟତାରେ ଆମମାନେ ଆମମାନଙ୍କର ଭାଙ୍ଗୁଥିବା ପରିବାରକୁ ଗଢ଼ିପାରିବା। ତ ଆପଣମାନେ ପରିବାର ପାଇଁ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ଭୟ କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ପରମେଶ୍ୱର ଆପଣମାନଙ୍କର ପରିବାରକୁ ଗଢ଼ିବେ। ସିରିୟସଲି ନିଅନ୍ତୁ, ଏଇଟା ମଜାକ ନୁହେଁ କି ମୋତେ ଆପଣମାନେ ଦେଖନ୍ତୁ ବୋଲି ନୁହେଁ, କିନ୍ତୁ ଏହା ମୋର ଗୋଟେ ରିକ୍ୱେଷ୍ଟ କି